ଜାଗୁଛି ବଡ଼ଦାଣ୍ଡ, ସ୍ନାନ ବେଦୀରେ ତିନି ଠାକୁର, ଆଧ୍ୟାତ୍ମିକ ପରିବେଶରେ ଉଠୁଛି ପଡ଼ୁଛି ଶ୍ରୀକ୍ଷେତ୍ର। ଆଜି ଶ୍ରୀଜୀଉଙ୍କ ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ବେଦୀରେ 108 ଗଡ଼ୁ ସୁବାସିତ ଜଳରେ ସ୍ନାନ କରିବା ପରେ ଦୁର୍ଲଭ ହାତୀବେଶରେ ଦର୍ଶନ ଦେବେ ମହାପ୍ରଭୁ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରଥମେ ବଡ଼ ଠାକୁର ଶ୍ରୀବଳଭଦ୍ର ପହଣ୍ଡିରେ ଆସିଥିଲେ, ଏହାପରେ କାଳିଆ ସାଆନ୍ତ ଟାହିଆ ଝୁଲାଇ ଝୁଲାଇ ଶ୍ରୀମନ୍ଦିରରୁ ବାହାରି ଆସିଥିଲେ। ଗୋଟିଏ ପହଣ୍ଡିରେ ଆସିବା ବେଳେ ରହି ରହି ଭକ୍ତଙ୍କ ଆଡ଼କୁ ଚାହିଁ ଦେଉଥିଲେ ମହାପ୍ରଭୁ। ଏହାପରେ ପହଣ୍ଡିରେ ଆସିଥିଲେ ଦେବୀ ସୁଭଦ୍ରା, ପରେ ପ୍ରଭୁ ମଦନମୋହନ ସ୍ନାନ ବେଦୀକୁ ବିଜେ କରିଥିଲେ। ମହାପ୍ରଭୁଙ୍କ ଏହି ଦିବ୍ୟ ସ୍ନାନଯାତ୍ରା ଦେଖିବାକୁ ଶ୍ରୀକ୍ଷେତ୍ରରେ ଲାଗିଛି ଭକ୍ତଙ୍କ ଗହଳି। ଲୀଳା କରିବାକୁ ଶ୍ରୀଜୀଉ ଶ୍ରୀମନ୍ଦିରରୁ ବାହାରି ଆସିଥିବା ବେଳେ ବଡ଼ ଦାଣ୍ଡରେ ଲାଗିଛି ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ଏପଟେ ଭକ୍ତ ଓ ଭଗବାନଙ୍କ ମିଳନ ଶ୍ରୀକ୍ଷେତ୍ରରେ ସୃଷ୍ଟି କରିଛି ଆଧ୍ୟାତ୍ମିକ ପରିବେଶ। କିଏ ସଂକୀର୍ତ୍ତନ କରୁଛି ତ କିଏ ବଂଶୀ ବଜାଇ ଶ୍ରୀଜୀଉଙ୍କୁ ନିଜର ପ୍ରଣତି ଜଣାଉଛି। ବଡ଼ ଦାଣ୍ଡରେ ହାତ ଟିକି ଦେଇ ଶ୍ରଦ୍ଧାଳୁ ଦେଉଛନ୍ତି ଭକ୍ତିର ପ୍ରଣତି। ଢୋଲ, ମୃଦଙ୍ଗ, ଘଣ୍ଟ, ଝାଞ୍ଜ, ଖଞ୍ଜଣିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ, ନାଚ ଗୀତରେ ଉଛୁଳୁଛି ବଡ଼ଦାଣ୍ଡ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।